ନମସ୍କାର, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଥିଲି। ଆପଣମାନେ ବହୁତ ସାରା ବି ଭଲ ପାଇବା ଦେଲେ ଏବଂ ମୁଁ ଚାହୁଁଛି କି ମୋର ବଡ଼ ଭାଇ ଏବଂ ସାନ ଭାଇ ଏବଂ ସବୁ ଯୁବପିଢ଼ିମାନେ ଭାରତର ଗୋଟେ ଆଧ୍ୟାତ୍ମିକ ଲେବୁଲକୁ ଆସିକି ନିଜକୁ ଏକ ଫିଲ୍ କରିବା ଦରକାର କି ମୁଁ ଜୀବନରେ ବହୁତ କିଛି କରିପାରିବି। କାହିଁକିନା ଆଜିକା ସମୟରେ ସମସ୍ତେ ଭାବୁଛନ୍ତି, ମୋ ଜୀବନରେ କିଛି ବଞ୍ଚିଲାନି, ମୋ ଜୀବନରେ କ'ଣ କରିବି? ସବୁ ଏଇଟା ହେବାର କାରଣ କ'ଣ? ସବୁ ହେଉଛି ମନ ଆମର ଅସ୍ଥିର ହୋଇଯାଇଛି। ଆମେ ଆଜି ଆଲୋଚନା କରିବା ବ୍ରହ୍ମଚର୍ଯ୍ୟ ବିଷୟରେ। ବ୍ରହ୍ମଚର୍ଯ୍ୟ କ'ଣ? କେବଳ ଆମେ ସିମନକୁ ରଖିବା? ମାନେ ଭାବି ପାରୁନାହାନ୍ତି, ଯେଉଁ କାମ କରିବାକୁ ଚାହୁଁନଥିବେ ସେ କାମ କରୁଛନ୍ତି। ସେ ଜିନିଷ, ଯେଉଁ ଜିନିଷ କରିବାକୁ ଚାହୁଁନାହାନ୍ତି, ସେ ଜିନିଷ ତ ଆପଣଙ୍କ ମନ ଆପଣଙ୍କର କରଉଛି। କିନ୍ତୁ କ'ଣ ଭାବୁଛନ୍ତି, ଏଇ ଜିନିଷଟା କେମିତି ହେଉଛି, ମୁଁ ତ ଚାହୁଁନି? କାହିଁକି ଆପଣ କେବେ ନିଜର ମନକୁ ନିଜେ ଦେଖିନାହାନ୍ତି, ମନ ମୋତେ କ'ଣ କ'ଣ କରାଉଛି। ସେଥିପାଇଁ କ'ଣ କରନ୍ତୁ, ନିଜେ ଆଖି ବନ୍ଦ କରିକି ଯଦି ଆପଣ ମାନେ ଆରମ୍ଭରୁ କରୁଛନ୍ତି, 5 ମିନିଟ୍ ବସନ୍ତୁ। ମେଡ଼ିଟେସନ୍ ତ ବହୁତ ବଡ଼ ଜିନିଷ। ଆପଣ କେବଳ ନିଜର ନିଶ୍ୱାସ ପ୍ରଶ୍ୱାସକୁ ନଜର ଦିଅନ୍ତୁ, ଯାହାଫଳରେ ଧୀରେ ଧୀରେ ଆପଣଙ୍କର ମନ ପୁରା ସ୍ଥିର ପଡ଼ିଯିବ। କାହିଁକି ଦେଖନ୍ତୁ, ୱେଷ୍ଟର୍ଣ୍ଣ କଲଚର୍ ଚାହେଁ। ଦିନ ଥିଲା ଭାରତର ଯୁବପିଢ଼ି, ଭାରତର ମୁନି ଋଷିମାନଙ୍କର ଜ୍ଞାନ ବିଶ୍ୱରେ ଏତେ ପ୍ରଖ୍ୟାତ ଥିଲା, ସେମାନେ ଈର୍ଷା କରୁଥିଲେ। ଆଜିକା ସମୟରେ ଦେଖନ୍ତୁ, ଭାରତର ଯୁବପିଢ଼ିକୁ ସେମାନେ କେମିତି କାବୁ କରି ନେଇଛନ୍ତି। ଆପଣଙ୍କ ଗୁଲାମ ମନ ଆପଣଙ୍କୁ ପର୍ନ ଦେଖାଉଛି। ଭାରତ ବିଶ୍ୱରେ ସବୁଠୁ ଅଧିକ ପର୍ନ ଦେଖୁଥିବା ଦେଶ। ପାକିସ୍ତାନକୁ ଆମେ ଓଭରକମ୍ କରିସାରିଲେଣି। ଯଦି ଆମେ ଏଇ ଜିନିଷ ବିଷୟରେ ଡିସ୍କସନ୍ କରୁଛେ, ଲୋକ ଭାବୁଛନ୍ତି ଏଇ ଜିନିଷ କାହିଁ ଡିସ୍କସନ୍ କରୁଛୁ? କାହିଁକି ନା ମନ କାବୁ କରୁଛି। କାହିଁକି ନା ମନ କହୁଛି, ମୋତେ ତୁ ଜାଣେ ନା ମୁଁ କ'ଣ କରୁଛି। କାହିଁକିନା ମୁଁ ଯଦି କାବୁରେ ପଡ଼ିଯିବି, ତାହେଲେ ତ ମୋତେ ତୁ କାମ କରେଇବୁ ନା। ଥରେ ନିଜେ ରିଏଲାଇଜ୍ କରନ୍ତୁ, ଆପଣ ଯେତେବେଳେ ମୁଭି ଦେଖୁଥିବେ, ମନକୁ କିଛି କରିବାକୁ ପଡ଼ୁନି। ଯଦି ଆପଣ ପାଠ ପଢ଼ିବାକୁ ବସିବେ, ଘୁମ ଆସିବ। ଏଇଟା କାରଣ କ'ଣ? କାହିଁକିନା ମନକୁ ଏଥିରେ କାମ କରିବାକୁ ପଡ଼ୁଛି, ଯାହାଫଳରେ ମନ ଚାହୁଁନି କି ମୋତେ ବନ୍ଦୀ ଜୀବନ ବିତା ବୋଲି। ସେଥିପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବା ଦରକାର, ଯାହାଫଳରେ ଆପଣ ନିଜର ମନକୁ ନିଜେ ଦେଖିପାରିବେ। ଦେଖନ୍ତୁ, ଦିନ ଥିଲା ମୁଁ ବି ସେମିତି ଷ୍ଟେଜକୁ ପଳେଇଥିଲି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଏବଂ ବହୁତ ସାରା ଅଧିକ ତ ଧନ୍ୟବାଦ ଦେବି ଅବୋଧ ଓଝା ସାର୍ଙ୍କୁ, ଯେ ଆଇଏଏସ୍ର କୋଚିଂ ଦେଉଛନ୍ତି। ସିଏ ମୋ ଲାଇଫ୍ କି ଚେଞ୍ଜ କରିଦେଲେ। ପ୍ରକୃତରେ ଜାଣିଲି ଲାଇଫ୍ଟା ଏମିତି କାହିଁ ହେଉଛି। ତାପରେ ଦିନ ପରେ ଦିନ ମୁଁ ନିଜେ ରିଏଲାଇଜ୍ କରୁଛି, ଯେତେବେଳେ ମୋର କିଛି ଯେଉଁ ଜିନିଷଟା ମୋ ଲାଇଫ୍ ପାଇଁ ଦରକାର, ସେ ଜିନିଷ ଯେତେବେଳେ କରିବାକୁ ଯାଉଥିବି, ମନ ଯେତେବେଳେ ମୋତେ ମନା କରୁଥିବ। ସପୋଜ୍ ମୁଁ ରନିଂ କରିବାକୁ ଚାହୁଁଛି, ମନ ଯଦି ମୋତେ ମନା କରୁଛି, ନାଇଁ ରନିଂ କରନା, କିନ୍ତୁ ମୁଁ ରନିଂ କରୁଛି। କାହିଁକିନା ସେଇଟା ଶରୀର ପାଇଁ ମୋର ନିହାତି ଦରକାର, ମୋ ଲିଭର ଠିକ୍ ରହିବ। କିନ୍ତୁ ମନ ଚାହୁଁନି କ'ଣ, ମୋତେ କିଛି କଷ୍ଟ ଦେନା। କିନ୍ତୁ ମୁଁ ଜବରଦସ୍ତ କରୁଛି। କାହିଁକି? ମୁଁ ନିଜେ ମନକୁ ମୁଁ ନିଜେ ବି ଦେଖିବା ଆରମ୍ଭ କରିସାରିଲାଣି। ମୁଁ ଚାହୁଁଛି ଆପଣମାନେ ବି ନିଜ ଲାଇଫ୍କି ଟ୍ରାନ୍ସଫର୍ମ କରନ୍ତୁ। ଦେଖିବେ, ଆପଣଙ୍କୁ ଏକ ଷ୍ଟ୍ରଙ୍ଗନେସ୍ ଫିଲିଂ ହେବ। ଏବଂ ସବୁଠୁ ବଡ଼ ଜିନିଷ, ଯେଉଁ ଖରାପ ଜିନିଷକୁ ଦେଖିବା ବନ୍ଦ କରନ୍ତୁ, କିଛି ଭାବିବା ବନ୍ଦ କରନ୍ତୁ। ଆପଣ ମେଡ଼ିଟେସନ୍ କରିବା ଆରମ୍ଭ କରନ୍ତୁ। 5 ମିନିଟ୍ ଲେଖା ଆରମ୍ଭ କରନ୍ତୁ, ସର୍କଲ୍ ୱାଇଜ୍ ଡେଲି। ଦେଖିବେ, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଜୟ ଶ୍ରୀକୃଷ୍ଣ।